ଇନ୍ଦିରା ଆବାସ ଠାରୁ 25,000 ଟଙ୍କା ଠାରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଜୁ କୁଡ଼ିଆ ଇଏ ସବୁ ଘର ହେଲା। ତାପରେ ପ୍ରତ୍ୟେକ ଥର ଦେଖୁଛୁ ହୁଡ଼ୁହୁଡ଼ୁ ପାଖରୁ ଫନି, ଇତିଲି, ଅମ୍ଫାନ, ବୁଲବୁଲ, ପୁଣି ଇଏ ହେଲା ୟସ୍। ଏତେ ଲୋକ ଇଭାକୁଏଟ୍ କେମିତି ହେଉଛନ୍ତି, ସେ ଘର ସବୁ ଯାଉଛି କୁଆଡ଼େ? ଇଏ ରାଜ୍ୟ ସରକାରଙ୍କ ପ୍ରତି ଏକ ନୈତିକ ପ୍ରଶ୍ନ ଅଛି। ଆଜି ଲୋକଙ୍କ ମନରେ ଏକଥା ଉଠୁଛି ଯେ ଏତେ ଲୋକ ଯଦି ବାସଚ୍ୟୁତ ହେଲେ, ସ୍ଥାନାନ୍ତରିତ ହେଲେ, ତାହେଲେ ସେ ଲୋକଙ୍କ ଘର ଏପର୍ଯ୍ୟନ୍ତ ହେଇନି କାହିଁକି? ପୁଣି ଏବେ ଆମେ ଏକ ଖୁସିର ଖବର, 8 ଲକ୍ଷରୁ ଉର୍ଦ୍ଧ୍ୱ ଘର କେନ୍ଦ୍ର ସରକାର ପୁଣି ଓଡ଼ିଶା ପାଇଁ ଅନୁମୋଦନ କରିଛନ୍ତି। ତାହେଲେ ସେ ଘର ସବୁ କାହାକୁ ଦିଆଯିବ? ୟା ପରେ ପୁଣି ବାତ୍ୟା ବନ୍ୟା ଆସିବ, ସେତେବେଳେ ପୁଣି ବାସଚ୍ୟୁତଙ୍କ ସଂଖ୍ୟା ବଢ଼ୁଛି ଦିନକୁ ଦିନ। ଆମେ ବାସଚ୍ୟୁତ କରିକି ଗୋଟେ ବିଶ୍ୱସ୍ତରୀୟ ପ୍ରଶଂସନୀୟ କାର୍ଯ୍ୟ କରୁଛୁ, ଇଏ ହେଉଛି ରାଜ୍ୟ ସରକାରଙ୍କର ଦାବି। କିନ୍ତୁ ଏକଥା ସତ୍ୟ, ଯଦି 22 ବର୍ଷ ଶାସନ କାଳ ପରେ ଯଦି ଏତିକି ଲୋକ ବାସଚ୍ୟୁତ ହୁଅନ୍ତି, ତାହେଲେ ଆମର ଇଏ ପାରିବା ପଣିଆକୁ ଏକ ପ୍ରଶ୍ନ ଉଠାଉଛି। ତେଣୁ ରାଜ୍ୟ ସରକାର ନିଜକୁ ଆତ୍ମସମୀକ୍ଷା କରନ୍ତୁ। ଆମର କାର୍ଯ୍ୟକ୍ରମଟା ଯଦି ସେମିତି ସଫଳ ରୂପାୟନ ହେଉଛି, ତାହେଲେ ଲୋକ ବାସଚ୍ୟୁତ କାହିଁକି ହେଉଛନ୍ତି? ଏବଂ ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା, ଏବଂ ସେଥିପାଇଁ NDRF ପାଖରୁ ଓଡ୍ରାଫ୍ ପର୍ଯ୍ୟନ୍ତ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ପାଖରୁ ପ୍ରଧାନମନ୍ତ୍ରୀଙ୍କ ଠାରୁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଓଡ଼ିଶାର ସ୍ପେଶାଲ ରିଲିଫ୍ କମିଶନର ଯେମିତି ବ୍ୟସ୍ତ ରହିଲେ ସବୁ କଥା ହେଲା, ବହୁତ ବଢ଼ିଆ। ଇଏକୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ଏହା ହିଁ କେବଳ ଆଶା କରାଯାଏ। କିନ୍ତୁ ବାସ୍ତବ ସ୍ଥିତି ହେଉଛି ଯାହା ୟସ୍ର କ୍ଷତି କ୍ଷୟ ହେବା କଥା ସେଇଭଳି ପରିଣାମରେ ହେଇନାହିଁ, ଏବଂ ତଳିମାଳିଆ ଅଞ୍ଚଳର ଲୋକଙ୍କର ଘର ଦ୍ୱାର ଟିକେ ନଷ୍ଟ ହେଇଛି। ପାଣି ଘେରରେ ବି କିଛି ଲୋକ ଅଛନ୍ତି, ଯଥାବିଧି ଭାବରେ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି, ଏବଂ ଯେଉଁଠି ଯାହା ତ୍ରୁଟି ବିଚ୍ୟୁତି ହେବ ଆମେ ନିଶ୍ଚିତ ଗଣମାଧ୍ୟମକୁ ସାମ୍ନାକୁ ଆଣିବୁ।